Hello students, welcome to M D educations. ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଅଭ୍ୟାସ ନମ୍ବର 1 ଦେଇଛି, ଭାରତରେ କେଉଁଠି ଦେଖାଯାଏ, ଖାଲି ସ୍ଥାନରେ ଉତ୍ତରଟି ଲେଖ। କରେ ଦେଇଛି ଅଧିକ ସଂଖ୍ୟକ ଉନ୍ନତମାନର ଗାଈ ଓ ମଇଁଷି। ଏଇଟା ଭାରତର ରାଜସ୍ଥାନ, ହରିୟାଣା, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ଦେଖାଯାଏ। ନମ୍ବର ଖ, ଲୁଣି ମାଟି ଥିବା ଅଞ୍ଚଳ। ଲୁଣି ମାଟି ଥିବା ଅଞ୍ଚଳ ଭାରତର କେଉଁଠି ଦେଖାଯାଏ ନା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଯାଏ। ନମ୍ବର ଗ, କୃଷ୍ଣକାର୍ପା ସ୍ମୃତିକା। କୃଷ୍ଣକାର୍ପା ସ୍ମୃତିକାଟି ଭାରତର ଗୁଜୁରାଟରେ, ଆନ୍ଧ୍ରପ୍ରଦେଶରେ ଏବଂ ତାମିଲନାଡ଼ୁରେ ଦେଖାଯାଇଥାଏ। ନମ୍ବର ଘ, ଉର୍ବର ମୃତ୍ତିକା। ଉର୍ବର ମୃତ୍ତିକା ଗୁଡ଼ିକ ଭାରତର ନଦୀ ଉପତ୍ୟକା ଗୁଡ଼ିକରେ, ତ୍ରିକୋଣଭୂମିରେ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଦେଖାଯାଇଥାଏ। ନମ୍ବର ଉଁ, ପୃଥିବୀ ପ୍ରସିଦ୍ଧ ଚନ୍ଦନ କାଠ। ପୃଥିବୀ ଏଇଟା ଆମର ପୃଥିବୀ ପ୍ରସିଦ୍ଧ ଚନ୍ଦନ କାଠଟି ଭାରତର କର୍ଣ୍ଣାଟକରେ ଦେଖାଯାଇଥାଏ। ନମ୍ବର 2, ନିମ୍ନରେ କେତୋଟି ଖଣିର ନାମ ଦିଆଯାଇଛି, ଆମ ଦେଶରେ ସେହି ଖଣି ଥିବା ଯେକୌଣସି 2ଟି ସ୍ଥାନର ନାମ ଖାଲି ସ୍ଥାନରେ ଲେଖ। ଦେଖ, ଖଣି ଗୁଡ଼ିକର ନାମ ଦେଇଛି, ସେଗୁଡ଼ିକ କେଉଁ କେଉଁ ସ୍ଥାନରେ ମିଳିଥାଏ ଆମ ଦେଶରେ ତାହା ଆମେ ଲେଖିବା। ସୁନା ଖଣି। ସୁନା ଖଣି ଆମ ଦେଶର କୋଲାର ଏବଂ ରାମଗିରି। କୋଲାର ଯାହାକି କର୍ଣ୍ଣାଟକରେ ଅଛି ଏବଂ ରାମଗିରିଟି ଆନ୍ଧ୍ରପ୍ରଦେଶରେ ଅଛି। ତାପରେ ଦେଇଛି ମାଙ୍ଗାନିଜ ଖଣି। ମାଙ୍ଗାନିଜଟା ନାଗପୁର, ମହାରାଷ୍ଟ୍ରର ନାଗପୁରରେ ଓ ମଧ୍ୟପ୍ରଦେଶର ବାଲୁଘାଟରେ ମିଳିଥାଏ। ତମ୍ବା ବିହାରର ମୁସାବଣୀରେ ଏବଂ ରାଜସ୍ଥାନର କ୍ଷେତ୍ରରେ ମିଳିଥାଏ। ଅଭ୍ର ବିହାରର ହଜାରିବାଗରେ ଓ ଆନ୍ଧ୍ରପ୍ରଦେଶର ନେଲ୍ଲୋରରେ ଅଭ୍ର ଖଣି ମିଳିଥାଏ। ନମ୍ବର 3, ନମ୍ବର 3 ଭାରତ ମାନଚିତ୍ର ଦେଇଛି, ଏଇଟା କୃଷିଭିତ୍ତିକ ଏବଂ ତାର କେତୋଟି ସିମ୍ବଲ ଦେଇଛି, ଯେପରି କପାର ଷ୍ଟାର, ଝୋଟର ବୃତ୍ତ, ରେଶମ ଓ ଅନ୍ୟାନ୍ୟ ବସ୍ତ୍ରର ଦେଖ ଦେଇଛି, କାଜୁ, ଚିନି, ତମାଖୁ ସବୁ ଜିନିଷର କେତୋଟି ସିମ୍ବଲ ଦେଇଛି। ଆଉ ଏଇ ମାନଚିତ୍ର ମଧ୍ୟରେ ମଧ୍ୟ ସେଇ ସିମ୍ବଲ ଗୁଡ଼ିକ ଅଙ୍କନ କରିଛି। ତ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ମାନଚିତ୍ରଟିକୁ ଭଲ ଭାବରେ ଦେଖ ଏବଂ ଠିକ୍ ଚିହ୍ନ ଦେଇ ତଳ ସାରଣୀକୁ ପୂରଣ କର। ତ ଦେଖ, ଏଠାରେ ଦେଇଛି ରାଜ୍ୟର ନାମ ଓ ଅଞ୍ଚଳର ନାମ ଦେଇଦେଇଛି ତଳକୁ ତଳ, ଏବଂ ଏଠାରେ ସାଇଡ଼ରେ ଦେଇଛି କ'ଣ କ'ଣ ଚାଷ ହୁଏ। ତ ମହାରାଷ୍ଟ୍ରରେ କ'ଣ କ'ଣ ଚାଷ ହୋଇଥାଏ ମହାରାଷ୍ଟ୍ରକୁ ଦେଖି ତୁମେମାନେ ଲେଖିବ, ମୁଁ କହିଦେଉଛି। ମହାରାଷ୍ଟ୍ରରେ ଆଖୁ, ନଡ଼ିଆ, କପା, ଚିନାବାଦାମ ଏହିସବୁ ହୋଇଥାଏ। ତାପରେ ଦକ୍ଷିଣସ୍ଥ ମାଲଭୂମି ଅଞ୍ଚଳରେ, ଦକ୍ଷିଣସ୍ଥ ମାଲଭୂମି ଅଞ୍ଚଳରେ ହୋଇଥାଏ ଧାନ, ଆଖୁ, କପା, ଝୋଟ, ଚା, ଚିନାବାଦାମ, ସୋରିଷ। ନମ୍ବର 4, କୃଷି ବିଶ୍ୱବିଦ୍ୟାଳୟର 2 ଜଣ ଛାତ୍ର ରିଙ୍କୁ ଓ ରମେଶ ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଚାଷ ଭଲ ହେଉଥିବା 2ଟି ରାଜ୍ୟ ବୁଲିଯିବା ପାଇଁ ସ୍ଥିର କଲେ। ସେମାନେ କେଉଁ କେଉଁ ରାଜ୍ୟ କେଉଁ ଚାଷ ପାଇଁ ବୁଲିଯିବେ ଖାଲି ସ୍ଥାନରେ ଲେଖ। ଅର୍ଥାତ୍ ଆମେ ଏଠାରେ ଲେଖିବୁ ଯେ କପା ଚାଷଟି କେଉଁ ସ୍ଥାନରେ ଭଲ ହୋଇଥାଏ, ତାପରେ ଚିନାବାଦାମ। ତ ଆମେ ଲେଖିବା କପା ସ୍ଥାନଟି, ସରି, କପା ଚାଷଟି ଆମର ମହାରାଷ୍ଟ୍ରରେ, ଗୁଜୁରାଟରେ ଭଲ ହୋଇଥାଏ। ଚିନାବାଦାମ ଚାଷ ତାମିଲନାଡ଼ୁରେ, ଆନ୍ଧ୍ରପ୍ରଦେଶରେ। ଚା ଆସାମରେ, ପଶ୍ଚିମବଙ୍ଗରେ। ଝୋଟ ଓଡ଼ିଶାରେ, ବିହାରରେ। ଧାନ ଓଡ଼ିଶାରେ, ଆନ୍ଧ୍ରପ୍ରଦେଶରେ। ଗହମ ପଞ୍ଜାବରେ, ହରିୟାଣାରେ। ନଡ଼ିଆ କେରଳରେ ଓ କର୍ଣ୍ଣାଟକରେ। ନମ୍ବର 5, ଶୂନ୍ୟ ସ୍ଥାନ ପୂରଣ କର। ନମ୍ବର 5 କ'ଣ ଦେଇଛି ଦେଖ ନା, ଛତିଶଗଡ଼ର ଡ୍ୟାସ୍ ଠାରେ ଲୌହ ଇସ୍ପାତ କାରଖାନା ଅଛି। ଛତିଶଗଡ଼ର ଭିଲାଇ ଠାରେ ଲୌହ ଇସ୍ପାତ କାରଖାନା ଅଛି। ଖ, ଆମ ଓଡ଼ିଶାର ଡ୍ୟାସ୍ ଓ ଡ୍ୟାସ୍ ଠାରେ ଚିନିକଳ ଅଛି। ଆମ ଓଡ଼ିଶାର ଆସ୍କା ଓ ବରଗଡ଼ ଠାରେ ଚିନିକଳ ଅଛି। ନମ୍ବର ଗ, ଓଡ଼ିଶାର ଡ୍ୟାସ୍ ଓ ଡ୍ୟାସ୍ ଠାରେ ଆଲୁମିନିୟମ କାରଖାନା ଅଛି। ଓଡ଼ିଶାର ଅନୁଗୁଳ ଓ କୋରାପୁଟ ଠାରେ ଆଲୁମିନିୟମ କାରଖାନା ଅଛି। ନମ୍ବର 6, ବୟନ ଶିଳ୍ପ ଥିବା ରାଜ୍ୟ ଓ ସ୍ଥାନର ନାମ ଖାଲି ସ୍ଥାନରେ ପୂରଣ କର। ଏଇଟା ଗୋଟିଏ ଦେଖ ପ୍ରୋଟ୍ରାକ୍ଟର ସେପ୍ରେ ଗୋଟିଏ ଦେଇଛି, ମଝିରେ ଲେଖା ହେଇଛି ବୟନ ଶିଳ୍ପ, ତା ଉପରକୁ ଲେଖିଛି ରାଜ୍ୟ ଗୁଡ଼ିକ, ଆଉ ସେଇ ତାପରେ ସେ ରାଜ୍ୟର କେଉଁ ସ୍ଥାନରେ ଏ ବୟନ ଶିଳ୍ପଟି ଅଛି ସେଟା ଲେଖିବା। ତ ଦେଖ, ବୟନ ଶିଳ୍ପ ମଧ୍ୟପ୍ରଦେଶର ଯେପରି ଗୋଆଲିୟରେ, ସେହିପରି ଗୁଜୁରାଟ, ଗୁଜୁରାଟ ରାଜ୍ୟର କେଉଁଠି ହୋଇଥାଏ ନା ସୁରତରେ ହୋଇଥାଏ। ତାପରେ ଦେଇଛି ଦେଖ ସ୍ଥାନର ନାମ ଦେଇଦେଇଛି କାନପୁର। କାନପୁରଟା କେଉଁ ରାଜ୍ୟରେ ଅଛି ନା ୟୁପିରେ। ତାପରେ ଅଛି ପଞ୍ଜାବ। ପଞ୍ଜାବ ରାଜ୍ୟରେ କେଉଁଠାରେ ହୋଇଥାଏ ନା ଅମୃତସରରେ। ଆଉ ଚୌଦ୍ୱାର, ଚୌଦ୍ୱାର କେଉଁ ରାଜ୍ୟର? ଆମର ଓଡ଼ିଶା ରାଜ୍ୟର। ତାପରେ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ ରାଜ୍ୟର କୋଲକାତା ଠାରେ ହୋଇଥାଏ। ଏବଂ ଜୟପୁରଟେ, ଜୟପୁରଟି ହେଉଛି ରାଜସ୍ଥାନ ରାଜ୍ୟର। ନମ୍ବର 7, ସାର କାରଖାନା ଥିବା ରାଜ୍ୟ ଓ ସ୍ଥାନର ନାମ ଫୁଲର ପାଖୁଡ଼ାରେ ଲେଖ। ସାର କାରଖାନା ଗୁଡ଼ିକ କେଉଁ ରାଜ୍ୟରେ ଏବଂ ତାର କେଉଁ ସ୍ଥାନରେ ଅଛି ଆମେ ଲେଖିବା। ଯେପରି ମହାରାଷ୍ଟ୍ରର ଟ୍ରମ୍ଫେଠାରେ ଅଛି, ସେହିପରି ଆସାମର କାମରୂପଠାରେ ଅଛି, ପଞ୍ଜାବରେ ନଙ୍ଗଲରେ ଅଛି, ୟୁପିରେ ଗୋରଖପୁରରେ ଏବଂ ଓଡ଼ିଶାର ପାରାଦ୍ୱୀପରେ ଅଛି। ନମ୍ବର 8, କ ସ୍ତମ୍ଭର ପ୍ରତ୍ୟେକ ରାଜ୍ୟର ନାମ ସହିତ ଖ ସ୍ତମ୍ଭରେ ଥିବା ସମ୍ପୃକ୍ତ ରାଜ୍ୟର ସ୍ଥାନ ସହ ଯୋଡ଼ି ଲେଖ। କ ସ୍ତମ୍ଭରେ ଦେଇଛି କେତେକ ରାଜ୍ୟର ନାମ ଏବଂ ଖ ସ୍ତମ୍ଭରେ ସ୍ଥାନ ଗୁଡ଼ିକ ଅଛି, ତ ଆମେ ତାହାକୁ କେଉଁ ସ୍ଥାନଟି କେଉଁ ରାଜ୍ୟ ସହିତ ସମ୍ପୃକ୍ତ ଗାରେ ଯୋଡ଼ିବା। ଗୁଜରାଟ, ଗୁଜରାଟ ଅଛି ପୋରବନ୍ଦର, ଗୁଜରାଟର ପୋରବନ୍ଦର। ଆନ୍ଧ୍ରପ୍ରଦେଶର ହେବ ଗୁଣ୍ଟୁର, ହରିୟାଣାର ହେବ ସୁରାଇପୁର ଏବଂ ମଧ୍ୟପ୍ରଦେଶର ହେବ କଟନୀ। ତାପରେ ନମ୍ବର 9, ଭୁଲ ଥିଲେ ଠିକ୍ କରି ଲେଖ। ପଶ୍ଚିମବଙ୍ଗର କୋଲକାତା ଠାରେ କାଗଜ କଳ ଅଛି। ଏଠାରେ କ'ଣ ଭୁଲ ଅଛି ନା କୋଲକାତା। ତ ନମ୍ବର କ ର ଉତ୍ତର ହେବ ପଶ୍ଚିମବଙ୍ଗର, ପଶ୍ଚିମବଙ୍ଗର ଏଇ କୋଲକାତା ଜାଗାରେ ହେବ ଚିଟାଗଡ଼। ପଶ୍ଚିମବଙ୍ଗର ଚିଟାଗଡ଼ ଠାରେ କାଗଜ କଳ ଅଛି। ନମ୍ବର ଖ, ଛତିଶଗଡ଼ର ବିଲାସପୁର ଜିଲ୍ଲାରେ ଆଲୁମିନିୟମ କାରଖାନା ଅଛି। ଏଇଟା ଭୁଲ ନାହିଁ, ଏଇଟା ପୁରାପୁରି ଠିକ୍ ଅଛି, ତାହାକୁ ଆମେ ବଦଳାଇବାର ନାହିଁ। ନମ୍ବର ଗ, ପଶ୍ଚିମବଙ୍ଗର ନବରଙ୍ଗପୁର ଅଞ୍ଚଳରେ ଆଲୁମିନିୟମ କାରଖାନା ଅଛି। ଏଇଟା ମଧ୍ୟ ଭୁଲ ଅଛି। କେଉଁଠି ଭୁଲ ଅଛି ନା ଏଇଟା ନବରଙ୍ଗପୁର, ଏଇଟା ଭୁଲ ଅଛି, ନବରଙ୍ଗପୁରଟା ଭୁଲ ଅଛି। ତ ଏଠାରେ ହେବ ପଶ୍ଚିମବଙ୍ଗର ଆସନସୋଲ ଅଞ୍ଚଳରେ ଆଲୁମିନିୟମ କାରଖାନା ଅଛି। ତାପରେ ନମ୍ବର ଘ, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦରେ କାଗଜ ଶିଳ୍ପ ଅଛି। ଏଇଟା ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ ସ୍ଥାନ ଜାଗାରେ ହେଇଯିବ ନା ରାଜମହେନ୍ଦ୍ରୀ, ହାଇଦ୍ରାବାଦ ସ୍ଥାନରେ ହେଇଯିବ ରାଜମହେନ୍ଦ୍ରୀ। ତାପରେ ନମ୍ବର ଉଁ, ଉତ୍ତରପ୍ରଦେଶର ଲକ୍ଷ୍ନୌ ଠାରେ କାଗଜ କଳ ଅଛି। ଏଇଟା ଠିକ୍ ଉତ୍ତର, ତ ଏଇଟାକୁ ଆମେ ଆଉ ବଦଳାଇବାର ନାହିଁ। ନମ୍ବର 10, ସମସ୍ତ ଶିଳ୍ପ ବନ୍ଦ ହୋଇଗଲେ କ'ଣ ଅସୁବିଧା ହେବ ଲେଖ। ଉତ୍ତରରେ ଲେଖିବ, ସମସ୍ତ ଶିଳ୍ପ ଯଦି ବନ୍ଦ ହେଇଯିବ ତେବେ ଦେଶରେ ଓ ରାଜ୍ୟରେ ବେକାରୀ ସମସ୍ୟା ବଢ଼ିବ। ତାପରେ ଶିଳ୍ପଜାତ ଦ୍ରବ୍ୟ ଗୁଡ଼ିକ ରପ୍ତାନୀ ବନ୍ଦ ହେବା ଯୋଗୁଁ ଆମର ଦେଶର ଆର୍ଥିକ ଅବସ୍ଥା ମଧ୍ୟ ଦୁର୍ବଳ ହୋଇପଡ଼ିବ। ଶିଳ୍ପଜାତ ଦ୍ରବ୍ୟ ବଜାରରେ ମିଳିବ ନାହିଁ ଓ ସେସବୁ ସାମଗ୍ରୀର ଅତ୍ୟଧିକ ମୂଲ୍ୟ ଗୁଡ଼ିକ ବୃଦ୍ଧି ପାଇଯିବ। ସେଥିପାଇଁ ନମ୍ବର 4ରେ ସେଥିରେ ଲେଖିବ, ଶିଳ୍ପଜାତ ଦ୍ରବ୍ୟ ଗୁଡ଼ିକ ବିଦେଶରୁ ଆମଦାନୀ କରି ଦେଶର ଚାହିଦା ମେଣ୍ଟାଇବାକୁ ପଡ଼ିବ। ତାପରେ ବେକାରୀ ବଢ଼ିଲେ ଦେଶରେ ଚୋରି ଡକାୟତି ବଢ଼ିବ ଏବଂ ବାଣିଜ୍ୟିକ ସମ୍ପର୍କ ମଧ୍ୟରେ ମଧ୍ୟ ଦେଶ ଦେଶ ମଧ୍ୟରେ ବାଧାପ୍ରାପ୍ତ ହେବ। ଧନ୍ୟବାଦ।